जय जगन्नाथ, जय पंचसखा, जय ध्यानकुद, गुरुदेवंकर अपार करुणा, मोर परम पूज्य गुरुदेव अच्युत अनंत जसवंत जगन्नाथ बलराम पंचसखा, मो अद्य गुरु तांक चरण तले अनंत कोटि प्रणाम करुची। आज गुरु दिवस रे व्यासाय विष्णु रूपाय व्यास रूपाय वैष्णवे, तेणु व्यासंकर स्वरूप को वैष्णव स्वरूप रूप से वर्णित करिथिबारु आम गुरु परंपरा रे शिष्य माने गुरु जे जहार गुरु जे गुरुकुल रक्षाकारी से गुरु से खाली साधु संत नुहंती, प्रत्येक क्षेत्र रे थिबा गुरु को वंदना करिबा पूजन करिबा मनन करिबा ए गुरु दिवस बा गुरु पूर्णिमा जो व्यास पूर्णिमा आज पवित्र दिवस। व्यास होती विष्णु अवतार, व्यासाय विष्णु रूपाय, तेणु भगवान विष्णुकर चबिश अवतार भितर भगवान व्यासंकर गोटे अवतार थिला। व्यासदेव अवतार रे से समस्त अष्टादश पुराण वेद वेदांत उपनिषद गीता भागवत आदि समस्त ग्रंथ एभली कि चारि वेदर संस्कार मध्य व्यासदेव आसी। व्यासदेव को गणेशंकर सहायता थिला, प्रभु गजानन विघ्नराज तांकु कृपा करिथिले, तांकु हस्तरे गणेश बसी लेखनी द्वारा लेखुथिले। व्यास विष्णुक स्वरूप थिले, भगवान गणेश मध्य विष्णुकर स्वरूप से परम ब्रह्म, तेणु चबिश अवतार रे व्यासंकर अवतार अछि। व्यास भारतीय प्रातस्मरणीय ऋषि मानक भितरे प्रतिष्ठा अछि, आमर सात चिरंजीवी मध्य महामुनि व्यासंकर नाम स्मरणीय। अशस्तमा बलि व्यास हनुमान विभीषण कृप परशुराम शैव सप्ते तंग चिरजीवीन, ये सात जनकर चिरंजीवी, आहुरी अनेक चिरंजीवी अछंती। ये जो सात जन चिरंजीवी भितर महामुनि व्यास भगवान व्यास कर नाम अच्छी, एवं व्यास होती समस्त आध्यात्मिक धर्म दर्शन ग्रंथ पुराणर उपनिषेदर गीता भागवत रामायण महाभारतर रचयिता होती व्यास। भारतवर्ष होची ऋषि मुनिंकर देश, ऋषि मुनि मानंकर परंपरा रे गुरु परंपरा रही, तेणु जी जहाँ को गुरु रूप से ग्रहण करे तार पूजन से करिवो। मु कहि सारिछि से जे पदार्थर गुरु हो प्रत्येक गुरु आज पूजित होवा उचित। प्रत्येक गुरु भितर शिष्य से गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मे श्री गुरुव नमः, यही भाव गुरुंकर दर्शन करी परम गुरुंकर आराधना करवा उचित। तेणु ये पवित्र गुरु व्यास पूर्णिमा गुरु पूर्णिमार ये पवित्र दिन आमर पंचसखाकर पीठ ध्यानकुद आमे सकाळे श्री गुरुदेवंकर पादुका पूजन करिथिलु वंदन करिथिलु, एवं सकाळु ए पर्यंत बहु भक्त जनसाधारण आश्रित जन समस्ते गुरु पूजा पाई तत्पर अछंती करिछंती। तेणु आज ए दिवस रे ए घटना करिबा उचित, जे कोनोसी संत साधु तांक परंपरा रे तांक गुरुवाद रे तांक शिष्य परंपरा रे ए पूजन करिबा उचित, कारण ए होची परंपरा। केवल भगवान परमात्मा होचंती गुरु, अनादि पुरुष होचंती गुरु, निराकार ब्रह्म होचंती गुरु, तेणु आमे सब साकार रूप से तांको शक्ति भक्ति बल रे तांको कृपा बल रे एक एक गुरु रूप धारण करती। तुलसीदास लिखिछंती गोटे सुंदर पद, संत कवि लेखिले जब जब हए धर्म की हानि बड़ अधम असुर अभिमानी, तब तब प्रभु धरी विविध शरीरा हरई कृपा निधि संसार के पीरा। तेणु रामचरित्र मानस रे संत तुलसीदास कहते जब जब हए धर्म की हानि बड़ई अधम असुर अभिमानी, तब तब प्रभु धरी विविध शरीरा हरई कृपा निधि संसार के पीरा। तेणु केतेबले प्रभु
କେଉଁ ରୂପରେ, ଗୁରୁ ରୂପରେ, ଜ୍ଞାନ ରୂପରେ, ଭକ୍ତି ରୂପରେ, ଭାବ ରୂପରେ, ଶକ୍ତି ରୂପରେ, ପ୍ରେମ ରୂପରେ ଅବତୀର୍ଣ୍ଣ ହୁଅନ୍ତି, ଶଙ୍କର ରୂପରେ, ଚୈତନ୍ୟ ରୂପରେ, କବୀର, ନାନକ, ତୁଳସୀ ଦାସ, ଚାରି ସମ୍ପ୍ରଦାୟର ସନ୍ତ ରାମାନନ୍ଦ, ନିମାନନ୍ଦ, ଚୈତନ୍ୟ, ପୁଣି ପ୍ରଭୁ ବିଶିଷ୍ଟ ଅବତାର ମତ୍ସ୍ୟକଶ୍ୟ ବରାହ ନରସିଂହ ବାମନ ପଶୁରାମ ରାମ ହଳଧର ବୁଦ୍ଧ କଳିକି ଦଶ ଅବତାର, ଚବିଶ ଅବତାର, ଚଉଷଠି ଅବତାର, ଶତାଧିକ ଅବତାର ହୁଅନ୍ତି ଭଗବାନ। ଏସବୁ ଋଷିମୁନି ଅବତାର, ଭକ୍ତ ଅବତାର, ଜ୍ଞାନ ଅବତାର, ଶଙ୍କରାଚାର୍ଯ୍ୟ ଜ୍ଞାନ ଅବତାର, ଜ୍ଞାନ ବିତରଣ କରିଥିଲେ। ସେ କହିଥିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମ ହିଁ କେବଳ। ଜୀବ ଭିତରେ ବ୍ରହ୍ମଙ୍କର ସତା ଅଛି, ଜୀବ ନଥିଲେ ବ୍ରହ୍ମ ନାହିଁ, ଭକ୍ତ ନଥିଲେ ଭଗବାନ ନାହାନ୍ତି। ଠାକୁର ଅଭିରାମ ପରମହଂସ ଦେବ ଆମ ଯୁଗ ଅବତାର ପୁରୁଷବାଦର ଅତ୍ୟନ୍ତ ଚିତାକୃଷ ଭାବରେ କଳି ଭାଗବତରେ ଲେଖିଛନ୍ତି, ଭକତ ଭଗବାନ ଦୁଇ ବୁଝିଲେ ଏ ଭିନ୍ନା ଭିନ୍ନ ନାହିଁ। ଠାକୁର ଆମର ଅଚ୍ୟୁତାନନ୍ଦ ମହାପୁରୁଷ ଆଉ ବଳରାମ ଦାସ ଲେଖୁଛନ୍ତି, ତୋହ ତଇଁ ଦେଖ ମୁଁ ଦେ ହୋଇଛି, ମୋହ ତଇଁ ଅଛୁ ତୁଇ, ତୋହ ମୋହ ଦୁହେଁ ଏକତ୍ର ଅଙ୍ଗଟି, ଭିନ୍ନା ଭିନ୍ନ କିଛି ନାହିଁ। ନିସ୍ତରିଲି ହରି, ନିସ୍ତରିଲି ହରି ବୋଲି ଅର୍ଜୁନ ଯୋଡ଼ଇ କର, ଏ କଳିଯୁଗରେ ବଳରାମ ଦାସଙ୍କୁ ଦୟା କଲେ ଚକ୍ରଧର। ସେ ବଳରାମ ଦାସ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ଏଇ ଧ୍ୟାନକୁଦରେ ଧ୍ୟାନ କରୁଥିଲେ। ତାଙ୍କର ଅଦ୍ୱିତୀୟ ରାସ ଗ୍ରନ୍ଥର ଏଇ ପଦଟି ଆପଣମାନେ ସ୍ମରଣ କରିବେ, ସେ ଗୁରୁ ପରମ ଗୁରୁ, ଧ୍ୟାନକୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚ ସଖାଏ ଜାଣିଲୁ, ହରି ଶବଦ ହୁଳାହୁଳି ନାଦ, ଆନନ୍ଦେ ନାଚନ୍ତି ସେ ଦେବ ବୃନ୍ଦ, ଦୁତିଗ ରାଧା କୃଷ୍ଣ ଚରଣ, ବଳରାମ ଦାସ ପଶେ ଶରଣ। ପଦ୍ମବନ ରାସରେ ଏଇଟା ହେଉଛି ରାସକ୍ଷେତ୍ର, ଏଇଟା ହେଉଛି ନୀଳାକ୍ଷେତ୍ର, ଏଇଟା ହେଉଛି ରାସଭୂମି, ଏଇଟା ଗୁପ୍ତ ବୃନ୍ଦାବନ, ଏଇଠି ପ୍ରଭୁ ନୀଳା କରିବେ। ଆକୁ ଅତ୍ୟନ୍ତ ଭାବରେ ଆଗତ ଭବିଷ୍ୟତ ମାଳିକା ବର୍ଣ୍ଣନା ଅନୁଯାୟୀ ଆପଣଙ୍କର ଚକଡ଼ା ମଡ଼ାଣ ଯେଉଁଥିରେ ଗୁପ୍ତ ଭକ୍ତମାନଙ୍କର ନାମ ଲିଖିତ ହୋଇଛି, ଗୁପ୍ତ ସ୍ଥାନର ବର୍ଣ୍ଣନା କରାଯାଇଛି, ତାହା ହେଉଛି ଚକଡ଼ା ମଡ଼ାଣ ଖେଦବା ଚକଡ଼ା ମଡ଼ାଣ। ସେଥିରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି ଏଇ ପୀଠ ସମ୍ପର୍କରେ, ହାଜିପୁର ଧ୍ୟାନକୁଦ ଏଇଟା ପଞ୍ଚସଖା ସ୍ଥାନ, ଏଠି ଧୁନି ପରେ ଖେଳ ହେବ ଏଇ କଥା ପ୍ରମାଣ। ଏ ଗ୍ରାମର ନାମ ହାଜିପୁର, ହାଜିପୁର ଧ୍ୟାନକୁଦ ପଞ୍ଚସଖା ସ୍ଥାନ, ଧୁନି ପରେ ଖେଳ ହେବ ଏ କଥା ପ୍ରମାଣ। ତେଣୁ ଏ ହାଜିପୁର ପଞ୍ଚସଖାଙ୍କର ସ୍ଥାନ, ଏ ଟୋଟାଲ ହାଜିପୁର ଭିତରେ ପଞ୍ଚସଖା ମାନେ ଖେଳ କରିଥିଲେ। ପଞ୍ଚସଖାଙ୍କର ଗୋଟେ ଆସିବା ବାଟ ଅଛି, ପଞ୍ଚସଖା ଏଠି ଧ୍ୟାନ କଲେ, ରାସ ବଟରେ ରାସ କଲେ, ଅର୍ଜୁନ ଘାଟରେ ପାରି ହେଲେ, ପଞ୍ଚସଖା ବ୍ରହ୍ମଗାଦୀ ଦେଇ ଭଜନା ବଟରେ ପହଞ୍ଚିଲେ, ଏଠି ଆସି ପହଞ୍ଚିଲେ। ପଞ୍ଚସଖାଙ୍କୁ ଗୁରୁ ପରମ୍ପରା ଭାବରେ ମାନି ରାଧାକାନ୍ତ ମଠ ଅଛି ଆମର ମଠ, ଯେଉଁଠି ମା' ବନଦୁର୍ଗା ଅଛନ୍ତି, ରାଧାକୃଷ୍ଣଙ୍କର ବିଗ୍ରହ ପୂଜା ପାଉଛି, ନୂତନ ମନ୍ଦିର ନିର୍ମାଣ କରାହେଉଛି, ପଞ୍ଚସଖାମାନେ ସେଠି ବସିଲେଣି। ସେଠି ପ୍ରଥମେ ଜଗନ୍ନାଥ ଥିଲେ, ସେ ଜଗନ୍ନାଥ ଆଜି ଧ୍ୟାନକୁଦରେ ରଥ ସଦୃଶ ମନ୍ଦିରରେ ପୂଜା ହେଉଛନ୍ତି। ସେଇ ଯେଉଁ ରାଧାକାନ୍ତ ମଠରେ ଏ ପୀଠକୁ ସେବା କରୁଥିଲେ ଗୋବର୍ଦ୍ଧନ ବାବା, ଜଗତାନନ୍ଦ ବାବା, କାଉଁରୀ ବାବା, ଆର୍ତତ୍ରାଣ ବାବା, ସିଏ ହେଉଛନ୍ତି ଆମର ଇଷ୍ଟପ୍ରାଣ ଗୁରୁ। ତାଙ୍କ ପ୍ରେରଣା, ତାଙ୍କ କୃପା, ତାଙ୍କ ଆଶୀର୍ବାଦ ଆମ ବାପାଙ୍କ ଠାରୁ ଶୁଣି ତାଙ୍କ ସେବାରେ ଅଛୁ। ଏ ପୀଠ ମଠ ଏଠି ଅଛି, ରାଧାକାନ୍ତ ମଠ, ଏ ମଠର ମହିମା ମଧ୍ୟ ସ୍ୱତନ୍ତ୍ର। ମା' ବନଦୁର୍ଗା, ଆପଣ ଓଡ଼ିଶାରେ କେଉଁ ଜାଗାରେ ବନଦୁର୍ଗା ପୂଜା ଦେଖିବେ ନାହିଁ, କିନ୍ତୁ ଏଠି ବନଦୁର୍ଗା ପୂଜା ହୁଅନ୍ତି। ବିଭିନ୍ନ ଦୁର୍ଗା ଅଛନ୍ତି, ବନରେ ଦୁର୍ଗା ଅଛନ୍ତି, ବନଦୁର୍ଗା ଅଚ୍ୟୁତାନନ୍ଦ ଲେଖିଛନ୍ତି, ବନରେ ରହିଲୁ ମାଗ ବନ ଦୁର୍ଗା ନାମ ବହି ମହିମା ଅନନ୍ତତର କେ ପାରିବ କହି। ତେଣୁ ମା' ବନଦୁର୍ଗାଙ୍କର ଏଠି ପର୍ବ ମଧ୍ୟ କରାଯାଏ, ତାଙ୍କର ମହିମା ମହାତ୍ମା ଅଛି। ଏ ତକ ବ୍ୟାପକ କ୍ଷେତ୍ର, ଏ ପର୍ଯ୍ୟନ୍ତ ଶ୍ରୀଗୁଣ୍ଡିଚା ମନ୍ଦିର, ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ନୀଳା। ତେଣୁ ଆଜି ଆମର ପଞ୍ଚସଖା ସହିତ ବାବା ଗୋବର୍ଦ୍ଧନ ଦାସ, ଜଗତାନନ୍ଦ ଦାସ, କାଉଁରୀ ବାବା, ଆମର ଗୁରୁ ପରମ୍ପରାରେ ପଞ୍ଚସଖା ଆଜି ତାଙ୍କ ଗୁରୁ ଦିବସ, ଆମେ ତାଙ୍କ ପଦ ସେବନ କରିଛୁ, ପଞ୍ଚସଖାଙ୍କ ବେକରେ ପୁଷ୍ପମାଳ ଦେଇଛୁ, ଗୁରୁ ବନ୍ଦନା କରିଛୁ, ଜଗନ୍ନାଥଙ୍କ ଶରଣ ନେଇଛୁ। ଠାକୁର ଲେଖିଛନ୍ତି, ଜଗତେ ଗୁରୁ ବୋଲି ଯିଏ ଏକରୁ ଆନ ନୁହେଁ ସିଏ, ଏକଇ ଗୁରୁ ଜଗନ୍ନାଥ ଆଉ କେ ଅବା ସାମରଥ।
ଠାକୁର ଆହୁରି ଲେଖିଲେ ଅବିରାମ ପରମହଂସ, ମୋର ନାଥ ସିନା ତୁମେ ଜଗତର, ଏଣୁ ଜଗନ୍ନାଥ ନାମ ଗୁରୁଙ୍କର। କୃତାଞ୍ଜଳି ପୁଟେ ଜଣାଉଛି ବାଇ, ଗୁରୁ କୃପା ହିଁ କେବଳ ଭିକ୍ଷା ହେଇ। ତେଣୁ ଗୁରୁଙ୍କର, ଗୁରୁ ହେଉଛନ୍ତି ଜଗନ୍ନାଥ, ଜଗତ ପ୍ରଭୁ, ବିଶ୍ୱ ପ୍ରଭୁ, ବ୍ରହ୍ମାଣ୍ଡ ପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅନାଦି ଅନନ୍ତ ଅବଗତ ଅନିବଚନୀୟ ଅରୂପ ବ୍ରହ୍ମ ହେଉଛନ୍ତି ଜଗନ୍ନାଥ। ମୁଁ ମାତ୍ର ଏ ପବିତ୍ର ଦିବସ ଗୁରୁ ଦିବସରେ ନିବେଦନ ପୁଟରେ ପ୍ରାର୍ଥନା କରିବି, କରପତ୍ର ଯୋଡ଼ି ସମସ୍ତ ସାଧୁ ସନ୍ଥ ମହାତ୍ମା ଭକ୍ତ ଜନସାଧାରଣ ଓଡ଼ିଶା ଭାରତବାସୀଙ୍କ ପାଖରେ, ଯେ ଜଗନ୍ନାଥ ହେଉଛନ୍ତି ବିଶ୍ୱଗୁରୁ, ଜଗନ୍ନାଥ ହେଉଛନ୍ତି ବିଶ୍ୱ ପିତା, ଜଗନ୍ନାଥ ହେଉଛନ୍ତି ବିଶ୍ୱକର୍ତ୍ତା। ଜଗନ୍ନାଥଙ୍କୁ ଛାଡ଼ି ଧର୍ମ ବଡ଼ କିଛି ନାହିଁ। ଯଦି ଆପଣମାନେ କୌଣସି ମାର୍ଗରେ ଭ୍ରମିତ ହୋଇପାରନ୍ତି, କିନ୍ତୁ ଯଦି ପ୍ରଭୁ ଜଗନ୍ନାଥଙ୍କର ଶରଣାଗତ ହୋଇଯିବେ, ଆପଣଙ୍କର ସବୁ ଦୁଃଖ, ସବୁ କ୍ଲେଶ, ସବୁ ଦୂର ହୋଇଯିବ। ତେଣୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଦାସ କହିଲେ, କହିଲେ ଏହି ଜଗନ୍ନାଥ ମୂରତି ଚାରି ବେଦ ଗୁପ୍ତ, ୟାକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁ କହନ୍ତି ତତ୍ତ୍ୱ, ଭଜ ନୀଳାଞ୍ଚଳ ପତିଙ୍କୁ ଏକାକ୍ଷରେ ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହୁଅ ଭ୍ରମ। ତେଣୁ ଜଗନ୍ନାଥ ହେଉଛନ୍ତି ଜଗତକର୍ତ୍ତା। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ନୀଳାର ନିମନ୍ତେ, ବିଜେରତ୍ନ ସିଂହାସନ, ବିଜେରତ୍ନ ସିଂହାସନ। ନୀଳମଣି ପୁରାଣ, ସ୍କନ୍ଦ ପୁରାଣ, ଅଷ୍ଟାଦଶ ପୁରାଣ ଏବଂ ଗୀତା ଭାଗବତରେ ସବୁଠି ଜଗନ୍ନାଥଙ୍କର ବନ୍ଦନା, ରଚନା, ମହିମା, ମହାତ୍ମା ପରିପୂର୍ଣ୍ଣ ଅଛି। ତେଣୁ ଜଗତ ଗୁରୁ ହେଉଛନ୍ତି ଜଗନ୍ନାଥ। ଆମେ ତାଙ୍କ ମାଧ୍ୟମରେ ସେବାୟତ ଜଣେ, ସେବକ ଜଣେ, ଦାସାନୁଦାସ ଭାବରେ ମୁଁ କହିସାରିଛି, ମୁଁ ତୋର ସେବକ, ତୁମେ ମୋର ସାମନ୍ତ, ମୁଁ ଦାସ ସେବକ, ପ୍ରଭୁ ତୁମ ସାମନ୍ତ, ମୁଁ ତୋର କିଣା ଚାକର, କୃପା ବରଷା କର, କୃପା ବରଷା କର, ନାଥ ଏ ପ୍ରଭୁ ଏ। ହେ ଜଗତର ନାଥ, ହେ ଜଗତ ବନ୍ଧୁ, ହେ ଜଗଜୀବନ, ଆପଣଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ମହାପୁରୁଷ ଅଚ୍ୟୁତଙ୍କର ଅଷ୍ଟଗୁଜରୀ ପଦଟିଏ ମନେ ପଡ଼ୁଛି, ତୁମ୍ଭେ ଯଦି କୃପା କରିବ ମୋତେ ଥିବ ଆବରି, ଏ କୃତାନ୍ତ କିସ କରିବ ବୋଧ ସଡ଼ଇରି, ପ୍ରଭୁ ପାଣ୍ଡବଙ୍କୁ ତୁମ୍ଭେ ରଖିଲ କି କଲେ କୁରୁପତି। ଜୟ ଜଗନ୍ନାଥ। ତୁମ୍ଭେ ଯାକୁ ପ୍ରଭୁ ରଖିବ ଭଣେ ଦିନ ଚୁପ।